ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ନମ୍ବରଟା ଲେଖି ନିଅନ୍ତୁ, 7978405181। ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ନେଇପାରିବେ। ରଞ୍ଜନ ସାର୍ ସେଭ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା କୋର୍ ପେପରରୁ, ପ୍ରତ୍ୟେକ କୋର୍ ପେପରରୁ କେତେ କେତେ କୋଶ୍ଚେନ୍ ଆସିଥାଏ। ସେଇ ରିଗାର୍ଡ଼ିଂ ଯେଉଁମାନଙ୍କର କୋଶ୍ଚେନ୍ ରହିଛି, କେତୋଟି ଚଳିତ ବର୍ଷ ପ୍ରଶ୍ନ ଆସିବ, କେତେ ସମୟ ଦିଆଯିବ, ଏଥର ଅନଲାଇନ୍ରେ ଏକ୍ଜାମ୍ ହେବ ନା ଅଫଲାଇନ୍ରେ ଏକ୍ଜାମ୍ ହେବ, ନେଗେଟିଭ୍ ଏଥର ଅଛି କି ନାହିଁ, ଇଲେକ୍ଟିଭରୁ ସାର୍ କେତେଟା କୋଶ୍ଚେନ୍ ଆସୁଛି ଆଉ ଫୁଲ୍ ମକ୍ କେବେ କ'ଣ ଲଞ୍ଚ ହେବ, ଟେଷ୍ଟ ସିରିଜ୍ କେତେ କ'ଣ ପଡ଼ୁଛି, ସେଇ ସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। କମ୍ପ୍ଲିଟ୍ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପଢ଼ାପଢ଼ି ମଧ୍ୟ ଏବେଠାରୁ ବି ଷ୍ଟାର୍ଟ କରିପାରିବେ। ଯେଉଁମାନଙ୍କର ସବୁ ସେମିଷ୍ଟାର ସରିଗଲାଣି, ଜଲ୍ଦି ଜଲ୍ଦି ସବୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। 15 ଦିନରୁ 20 ଦିନ, 30 ଦିନ, 40 ଦିନ, ଯାହା ହାତରେ ଯେତିକି ସମୟ ରହିଛି, ତାକୁ ଭଲ ଭାବରେ କେମିତି ୟୁଟିଲାଇଜ୍ କରିବ, ତ ତା ପାଇଁ ଓଡ଼ିଶାର number one PG entrance preparation app OCS Bai Ranjan app download କରିକି ମଧ୍ୟ ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ। ଲେଟ୍ ଆଉ ନ କରିକି ହ୍ୱାଟ୍ସଅପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ସବୁଗୁଡ଼ାକରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ସବୁଗୁଡ଼ାକର ଲିଙ୍କ ରହିଛି। ଯିବା ବର୍ତ୍ତମାନ ଟପିକ୍ ଉପରକୁ। ଓଡ଼ିଶାର number one PG entrance preparation app OCS Bai Ranjan app ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ ରହିଛି। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଆସିବ। ଓପନ୍ କଲେ ୟୁଜ୍ ଏନାଦର ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଷ୍ଟୋରକୁ ଯିବେ। ଷ୍ଟୋରକୁ ଯାଇକି ସେଇଠୁ ଟେଷ୍ଟ ସିରିଜ୍ ନେଇପାରିବେ। ଆପଣଙ୍କର ଯେଉଁ ବି ଅନର୍ସ ରହିଛି, ସେଇଥିରେ ଟେଷ୍ଟ ସିରିଜ୍ ନେଇପାରିବେ। ପ୍ରତ୍ୟେକ ଟେଷ୍ଟ ସିରିଜ୍ ଆପଣଙ୍କର ଆଭେଲେବୁଲ୍ ରହିଛି ସବୁ ଅନର୍ସର। ଆପଣମାନେ ଯଦି ଫାଇନାନ୍ସିଆଲି ଭଲ ଅଛି, ଘରେ କୌଣସି ପଇସା ପତ୍ର ଅସୁବିଧା ନାହିଁ, ତାହେଲେ 999ର ଟେଷ୍ଟ ସିରିଜ୍ ନେଇପାରିବେ। ଯଦି ଫାଇନାନ୍ସିଆଲି କିଛି ଅସୁବିଧା ରହିଛି, ତାହେଲେ 499ର ବି ଟେଷ୍ଟ ସିରିଜ୍ ନେଇପାରିବେ। ଠିକ୍ ଅଛି, ଦୁଇଟା ଯାକ ଆଭେଲେବୁଲ୍ ଅଛି। ଜଲ୍ଦି ଜଲ୍ଦି OCS Bai Ranjan app download କରିକି ଜଏନ୍ ହୁଅନ୍ତୁ। ଆଉ 49ର ଫୁଲ୍ ମକ୍ ମଧ୍ୟ ଆଭେଲେବୁଲ୍ ହେବ ଟେଷ୍ଟ ସିରିଜ୍କୁ ପଢ଼ି ସାରିଲା ପରେ, ତୁମର ମେ ଫାର୍ଷ୍ଟ ୱିକ୍ରେ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। ଦେଖ ପିଲାମାନେ, ପ୍ରଥମ କଥା ହେଲା ତୁମର 100ଟା ପ୍ରଶ୍ନ ଆସିବ, 100 କୋଶ୍ଚେନ୍ ଆସିବ, 100 ମାର୍କ। ଠିକ୍ ଅଛି, ପ୍ରତ୍ୟେକ କୋଶ୍ଚେନ୍ର ଭ୍ୟାଲୁ ହେଲା ଗୋଟେ ମାର୍କ। ସଠିକ୍ ଯଦି କରୁଛନ୍ତି ଆପଣ, ତାହେଲେ 0.25, ସରି, ତୁମର ସଠିକ୍ କଲେ ଗୋଟେ ମାର୍କ ପାଇଲେ। ଯଦି ଆପଣ କୌଣସି ଭୁଲ କରୁଛନ୍ତି, ତାହେଲେ 0.25 ଡିଡକ୍ଟ ହେବ ଆପଣଙ୍କର ବା କଟିବ ସଠିକ୍ରୁ। ଠିକ୍ ଅଛି, ତ ସେ ଅନୁସାରେ ଆପଣ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ ସଠିକ୍ରୁ। ଆପଣ ଏଟାକୁ ଜାଣି ରଖନ୍ତୁ। ଯେମିତିକି ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ 100ଟା କୋଶ୍ଚେନ୍ରୁ 60ଟା ଠିକ୍ କରିଛନ୍ତି, 40ଟା ଭୁଲ କରିଛନ୍ତି, ତାହେଲେ ଆପଣ 60 ମାର୍କ ପାଇଲେ। ସେଥିରୁ 10 ମାର୍କ କଟିଗଲା, 40 ଇଣ୍ଟୁ 0.25। ତାହେଲେ ଆପଣଙ୍କର ଆସିଲା କେତେ ନା ଓଭରାଲି 50 ଆସିଲା। ଠିକ୍ ଅଛି, ତ ଜାଣିପାରିଲେ ନେଗେଟିଭ୍ କେମିତି କ'ଣ କାଲକୁଲେସନ୍ ହୁଏ। ଯେଉଁମାନଙ୍କର ଯଦି ବି ଆପଣ କିଛି ଛାଡ଼ି ଦେଇ ଆସୁଛନ୍ତି, ସପୋଜ୍ 100ଟା କୋଶ୍ଚେନ୍ ଆପଣ ହେଉଛି 60ଟା ଠିକ୍ କଲେ, 20ଟା ସପୋଜ୍ ଭୁଲ କରିଦେଇଛନ୍ତି, 20ଟା ଛାଡ଼ି ଦିଆହେଲେ ଆସିଲାନି। ଠିକ୍ ଅଛି, 20ଟା ଆସିଲାନି, ତ ତା ପାଇଁ ତୁମର ଜିରୋ, କୌଣସି ତୁମର ନେଗେଟିଭ୍ ହେବାର ନାହିଁ। 20ଟା ଭୁଲ କଲେ ତାହେଲେ ଆପଣଙ୍କର 5 ମାର୍କ କଟିବ। 60ଟା ଠିକ୍ କଲେ 60। ଠିକ୍ ଅଛି, ତାହେଲେ ଆପଣଙ୍କର କେତେ ହେଲା ନା 60 ମାଇନସ୍ 5, 55 ମାର୍କ ଆସିଯିବ। ଠିକ୍ ଅଛି, ତ ସେ ଅନୁସାରେ ବେଶୀ ଓଭର କନଫିଡେନ୍ସ ହେବେନି ବା ଯେତିକି ଆସୁଛି ସେତିକି କରିବେ। ନେଗେଟିଭ୍ ଯେହେତୁ ରହୁଛି, ପଢ଼ାପଢ଼ି କରିକି ଯାଆନ୍ତୁ। ଓଡ଼ିଶାର number one PG entrance preparation ଆପ୍ରୁ ପଢ଼ାପଢ଼ି କରିକି ଯାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ ଡାଉନଲୋଡ଼୍ କରିକି ପଢ଼ାପଢ଼ି କରିବେ କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବର ତ ସମସ୍ତଙ୍କ ପାଖରେ ଥିବ, 7978405181। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିକି ବି ଟେଷ୍ଟ ସିରିଜ୍ ନେଇପାରିବେ। ଯିବା ବର୍ତ୍ତମାନ ନେକ୍ସଟ ଟପିକ୍ ରହିଲା କ'ଣ ନା ତୁମର କେତେ ସମୟ ଦିଆଯିବ। ସମୟ ତୁମର 100 ମିନିଟ୍ର ସମୟ ଦିଆଯିବ। 100 ମିନିଟ୍ ଦିଆହେଇଛି ଯେହେତୁ ଆପଣଙ୍କର ସଫିସିଏଣ୍ଟ ଟାଇମ୍ ଦିଆହେଇଛି, କୌଣସି ଟେନସନ୍ ନେବାର ନାହିଁ। ଏକ୍ଜାମ୍ ତୁମର ଯେଉଁଟା ହେବ ପିଲାମାନେ, ସେଇଟା OMR based ହେବ। ଠିକ୍ ଅଛି, OMR based ହେବ, କୌଣସି ଅନଲାଇନ୍ ଏକ୍ଜାମ୍ ହେବ ନାହିଁ। ଆପଣଙ୍କୁ ପେନ୍ ପେପରରେ ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଟାକି OMR ସିଟ୍ରେ। ଠିକ୍ ଅଛି, ଆପଣଙ୍କୁ ଚାରିଟା ABCD କରିକି ତୁମକୁ ଦିଆହେଇଥିବ। ତ ତୁମେ କ'ଣ କରିବ, ଯେଉଁଟା ତୁମକୁ ସଠିକ୍ ଲାଗୁଛି ବା ତୁମକୁ ଯେଉଁଟା ତୁମକୁ ଲାଗିଲା ସଠିକ୍, ସେଇଟାକୁ ଡାର୍କେନ୍ କରିବ ବା ମୁଣ୍ଡୁଳା ବୁଲେଇବ କଞ୍ଚା ଓଡ଼ିଆରେ କହିବାକୁ ଗଲେ। ତାପରେ ତୁମର ଫୁଲ୍ ମକ୍ଟା ଆମର ମେ ଫାର୍ଷ୍ଟ ୱିକ୍ରୁ ଏଭେଲେବୁଲ୍ ହେଇଯିବ, ଯେଉଁଟା ତୁମକୁ କହିଦେଇଛି। ଟେଷ୍ଟ ସିରିଜ୍ ବର୍ତ୍ତମାନ ନେଇକି ତୁମେ ରେଣ୍ଡମଲି ତୁମର ହେଉଛି ପୁରା ଜୋରସୋରରେ ପଢ଼ାପଢ଼ି ଷ୍ଟାର୍ଟ କର। ଯାହାର ଫାଇନାନ୍ସିଆଲି ଭଲ ଅଛି ତ 999ର ଟେଷ୍ଟ ସିରିଜ୍ ନେଇପାରିବ। ଓଡ଼ିଶାର number one PG entrance preparation app download କରିକି, OCS Ranjan app, କିମ୍ବା ହେଉଛି ତୁମର 499ର ନେବ ଯଦି ଫାଇନାନ୍ସିଆଲି ଟିକେ ଅସୁବିଧା ରହିଛି। କିନ୍ତୁ ଫୁଲ୍ ମକ୍ଟା ହେଉଛି ନିଶ୍ଚିତ ଭାବରେ ଆଭେଲେବୁଲ୍ ହେବ, ତ ସେ ଅନୁସାରେ ଆପ୍ ମଧ୍ୟ ଡାଉନଲୋଡ଼୍ କରିଦିଅ ସମସ୍ତେ। ବର୍ତ୍ତମାନ ଟେଷ୍ଟ ସିରିଜ୍ ନେଇକି ପଢ଼ୁଥାଅ, ଫୁଲ୍ ମକ୍ ଆଭେଲେବୁଲ୍ ହେଲେ ମେ ଫାର୍ଷ୍ଟ ୱିକ୍ରେ ନେବେ। ତାପରେ ତୁମର ପ୍ରତି କୋର୍ ପେପରରୁ କେତେଟା କୋଶ୍ଚିନ୍ ଆସେ? ଏଇଟା ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି କି ସାର୍, ପ୍ରତି କୋର୍ ପେପରରୁ କେତେଟା କୋଶ୍ଚିନ୍ ଆସିବ? ଦେଖ, ତୁମର 14ଟା କୋର୍ ପେପର ରହୁଛି, ତୁମର ଚାରିଟା DSE paper ରହୁଛି, ଠିକ୍ ଅଛି, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଠିକ୍ ଅଛି। ତ ତୁମର କୌଣସି ଅଲଗା ଇଲେକ୍ଟିଭରୁ ଆସିବନି। ତୁମେ ଯେଉଁ ଭାବୁଛ ଇଲେକ୍ଟିଭ୍, ଦେଖ, ମୁଁ କ୍ଲିଅର୍ କରିଦେଉଛି। ସପୋଜ୍ ଗୋଟେ ପିଲା ଓଡ଼ିଆ ଅନର୍ସ ପିଲା, ଠିକ୍ ଅଛି, ଓଡ଼ିଆ ଅନର୍ସ ପିଲା, ତାର ରହିଛି ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍, ଇକୋନୋମିକ୍ସ ବା ହିଷ୍ଟ୍ରି, ଏମିତି କ'ଣ ରହିଛି। ତାହେଲେ ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଏଗୁଡ଼ାକରୁ କିଛି ଆସିବନି। ସେଇ ଓଡ଼ିଆ ରିଲେଟେଡ଼୍ ହିଁ ଆସିବ, ଓଡ଼ିଆର କୋର୍ ପେପର୍, ଓଡ଼ିଆର DSE paper, ଠିକ୍ ଅଛି। ଯେମିତିକି ଆମେ ଏଠି ଏକ୍ଜାମ୍ପଲ୍ ଦେବା, 14 ଚାରି 18ଟା ପେପର୍ ହେଇଗଲା, ଠିକ୍ ଅଛି, 18ଟା ହେଇଗଲା। କୋର୍ ପେପର୍ ରହିଲା 14ଟା। 14ଟାରୁ ତୁମର ପାଞ୍ଚ ପାଞ୍ଚଟା ଲେଖାଏଁ, ଠିକ୍ ଅଛି, ପାଞ୍ଚ ପାଞ୍ଚଟା ଲେଖାଏଁ ହିସାବ କରିନିଅ, ଠିକ୍ ଅଛି। ତାହେଲେ ଆପଣଙ୍କର ପାଖାପାଖି 70ଟା କୋଶ୍ଚିନ୍ ପାଖାପାଖି ଆସିଯିବ କୋର୍ ଏରିଆରୁ, ଠିକ୍ ଅଛି। କୋର୍ ଏରିଆରୁ ପାଖାପାଖି 70ଟା କୋଶ୍ଚିନ୍ ଆସିଯିବ। ଚାରିଟା DSE ଯେଉଁ ରହିଲା, ତ ୟା ଭିତରୁ 70ଟା ତୁମର ଡାଇରେକ୍ଟ ବି କେଉଁଟା ତୁମକୁ ରହିବ, କେଉଁଟା ବି ଇନଡାଇରେକ୍ଟଲି ରହିବ, ଠିକ୍ ଅଛି। ତୁମର ଜାଣିଦିଅ, ସପୋଜ୍ 50ଟା ଭଳି ତୁମକୁ ଫିଲ୍ ହେବ କି ମୁଁ ଜାଣିଛି ବା ପଢ଼ିଛି। ଆନ୍ସର୍ କରିପାର ନ କରିପାର କହିହେବନି। ସେଇଟା ହେଉଛି ହାର୍ଡ଼ ଲେବୁଲ୍ ରହୁଛି, ମଡରେଟ୍ ଲେବୁଲ୍ ବି ରହୁଛି, ଇଜି ଲେବୁଲ୍ ବି ରହୁଛି, ଠିକ୍ ଅଛି। କିନ୍ତୁ ତୁମର ଡାଇରେକ୍ଟ ତୁମକୁ ଲାଗିବ ଯେ ହଁ, ଏଇ କନସେପ୍ଟ ମୁଁ ପଢ଼ିଛି, ଠିକ୍ ଅଛି। ଯେକୌଣସି ସିଲାବସ୍, ଯେକୌଣସି ୟୁନିଭର୍ସିଟିର ସିଲାବସ୍ ରୁ ପଢ଼ୁଛ ବି ଚଳିବ। ତ ତାପରେ କଥା ହେଲା ତୁମର କ'ଣ ନା ସେଗୁଡ଼ାକ ତୁମେ ଯେଉଁ ଭାବୁଛ ସେଲ୍ଫ ଷ୍ଟଡ଼ି କରିକି ପାଇଯିବି, ସେଲ୍ଫ ଷ୍ଟଡ଼ି କରିକି ବର୍ତ୍ତମାନ CPET ପାଇବା ମହା ମୁସ୍କିଲ ହେବ। ତ ତା ପାଇଁ ତୁମକୁ ପ୍ରପର୍ ଗାଇଡ଼ାନ୍ସ ନେଇକି ପଢ଼ିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସବୁ ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କର। ଲେଟ୍ ଆଉ ନ କରିକି ଆପ୍ ଡାଉନଲୋଡ଼୍ କରିଦିଅ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ଦେଖ, ତାପରେ ଯାଇକି ଜଏନ୍ ହୁଅ। ତାପରେ ଗଲା, ଏଇଟା ହେଲା 14 ପଞ୍ଚା 70। 70ଟା କୋଶ୍ଚିନ୍ ପାଖାପାଖି ତୁମର କୋର୍ ପେପରରୁ ଆସିଯିବ, ଠିକ୍ ଅଛି। କେଉଁ କେଉଁରୁ ଯଦି ପାଞ୍ଚଟା ପଳେଇ ଆସୁଛି, କେଉଁଟାରୁ ଛଅଟା, କେଉଁଟାରୁ ହେଉଛି ଚାରିଟା, ଏମିତି ହେଇକି ପାଖାପାଖି ଆପଣମାନେ ଆପ୍ରୋକ୍ସିମେଟଲି ଜାଣନ୍ତୁ ପ୍ରତି କୋର୍ ପେପରରୁ ପାଞ୍ଚଟା। ବୁକ୍ ୱାଇଜ୍ ତୁମର ଦେଖିବ, ଯଦି ବି ଆମେ କହିବା ପାଞ୍ଚଟା ଚାରିଟା ଏମିତି ୟୁନିଟ୍ ରହୁଛି କେଉଁଥିରେ, ଠିକ୍ ଅଛି, ଗୋଟେ ଗୋଟେ ବୁକ୍ରେ ବଡ଼ ବଡ଼ ୟୁନିଟ୍, ଠିକ୍ ଅଛି। ତ ସେଇଥିରୁ ଜାଣିବାକୁ ଗଲେ ପ୍ରତି ୟୁନିଟ୍ରୁ ଗୋଟେ କିମ୍ବା ଦୁଇଟା ଏମିତି ହେଇକି ମିଶେଇ ସଜେଇକି ପଳେଇ ଆସିବ। ଇମ୍ପୋର୍ଟାଣ୍ଟ ୟୁନିଟ୍ ଯେଉଁଗୁଡ଼ାକ, ମାନେ PG post graduation ପାଇଁ ଯେଉଁ ଯେଉଁ ୟୁନିଟ୍ ଗୁଡ଼ାକ ନିହାତି ଭାବରେ ଜରୁରୀ, ସେଇ ସେଇ ୟୁନିଟ୍ରୁ ପଳେଇ ଆସିବ। ପ୍ରତି ୟୁନିଟ୍ରୁ ଆସିବ ବୋଲି କଥା ନାହିଁ, ଠିକ୍ ଅଛି। କିନ୍ତୁ ଜାଣିଥାଅ, ପ୍ରତି କୋର୍ ପେପରରୁ ଚାରିଟା, ପାଞ୍ଚଟା, ଛଅଟା, ଏରି ଭିତରେ ସବୁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ପାଖାପାଖି 70ଟା କୋଶ୍ଚିନ୍ କଭର୍ ହେଇଯିବ 14ଟା କୋର୍ ପେପରରୁ, ଠିକ୍ ଅଛି। ଗଲା, ତାପରେ ଯେଉଁମାନଙ୍କର ନର୍ମାଲ୍ କୋର୍ସ, ସପୋଜ୍ MBA ହଉ, MCA ହଉ, ଠିକ୍ ଅଛି, MSW ହଉ କି ତା'ର ଜର୍ଣ୍ଣାଲିଜିମ୍ ହଉ, ଠିକ୍ ଅଛି, ଏଗୁଡ଼ା କିଛି କିଛି ଯେଉଁ ନର୍ମାଲ୍ କୋର୍ସ ରହୁଛି, ଯେଉଁଟାକି ସବୁ କମନ୍ ପିଲା କରିପାରିବେ, ତାହାର ତୁମେ କ'ଣ କରିବ ନା ତା'ର କେବଳ ଟ୍ରେଣ୍ଡିଂ ଯେମିତି ଚାଲିଛି ପ୍ରୋସେସ୍, ସେ ଅନୁସାରେ ହେବ। ତାହାର କୌଣସି ପୂର୍ବକୁ ଦେଖିବାର ନାହିଁ, ଠିକ୍ ଅଛି। ଆଉ ଓମେନ୍ ଷ୍ଟଡ଼ିଜ୍ ହଉ, ତୁମର ଯେକୌଣସି ଅନ୍ୟ ଲାଇବ୍ରେରୀ ସାଇନ୍ସ କୋର୍ସ ହଉ, ତାର ଯେଉଁଗୁଡ଼ା ସବୁ ଚାଲିଛି ଟ୍ରେଣ୍ଡିଂରେ, ସେଇ ଟାଇପ୍ର କୋଶ୍ଚିନ୍ ଆସିବ। ତା ପାଇଁ ତୁମେ କିଛି ୱରିଡ଼ ହେବାର ନାହିଁ। କୌଣସି କୋର୍ ପେପର୍ କିଛି ପଢ଼ିବା ଦରକାର ନାହିଁ। କେବଳ ଟେଷ୍ଟ ସିରିଜ୍କୁ ଫଲୋ କର, PYQ follow କର, ଯାଅ ଏକ୍ଜାମ୍କୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଭଲ ଭାବରେ ପ୍ରାକ୍ଟିସ୍ କର ଟେଷ୍ଟ ସିରିଜ୍ ଗୁଡ଼ାକୁ ଆଉ PYQ practice କର ଭଲ ଭାବରେ। ଯାହା ଯାହା କୁହାହେଇଛି ତାକୁ ଫଲୋ କରିକି ଯାଅ, ଆରାମସେ ହେଇଯିବ। ଗଲା, ତାପରେ ତୁମର ରହିଲା କ'ଣ ନା DSE paper. DSE ପେପର୍ରେ ତୁମର ପାଞ୍ଚ ପାଞ୍ଚଟା ପର୍ DSEରୁ ଆପଣ ହିସାବ କରନ୍ତୁ, ପାଖାପାଖି ତୁମର ଆସିଯିବ କେତେ? 20ଟା, ଠିକ୍ ଅଛି। 20ଟା ପାଖାପାଖି ତୁମର ଆସିଯିବ, ଠିକ୍ ଅଛି। ତୁମର ଏଥିରେ କ'ଣ କ'ଣ ସବୁ ରହିବ ନା ତୁମର କୌଣସି ଏଇଟା ହେଲା କ'ଣ ଗୋଟେ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଠିକ୍ ଅଛି। ଏଠି ମେ ବି ତୁମର ହେଉଛି କିଛି ଆସିଯିବ ଯେଉଁଟାକି ରିଏଲ୍ ପ୍ରୋବ୍ଲେମ୍ ତୁମର ଆସିଯିବ, ଠିକ୍ ଅଛି, ପ୍ରୋବ୍ଲେମ୍ ରିଲେଟେଡ଼୍, ଠିକ୍ ଅଛି। ରିଏଲ୍ ଲାଇଫ୍ ସିଚୁଏସନ୍ କିଛି ପଚାରିଦେବ, କିଛି କ୍ରିଟିକାଲ୍ କରି ପ୍ରୋବ୍ଲେମ୍ କିମ୍ବା ପ୍ରାକ୍ଟିକାଲ୍ ଯେଉଁ ବି ସବଜେକ୍ଟ ଯେମିତିଆ ହେଇଥିବ, ଠିକ୍ ଅଛି, ବା ତୁମର ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ, ଠିକ୍ ଅଛି, କିମ୍ବା ଡେଲି ଲାଇଫ୍ରେ ଯାହା ବି ସବୁ ତୁମର ସେଇ ସବଜେକ୍ଟର ରିକ୍ୱାରମେଣ୍ଟ, ଏଇ ହିସାବରେ ସବୁ କୋଶ୍ଚିନ୍ ଡିମାଣ୍ଡ ଯେଉଁଟାକି ଫ୍ୟୁଚର୍ରେ ତୁମର ପୋଷ୍ଟ ଗ୍ରାଜୁଏସନ୍ ଯେହେତୁ କରିବ, ତୁମର ହେଉଛି ସେ ଅନୁସାରେ ଡିପ୍ ନଲେଜ୍ ଅଛି କି ନାହିଁ, ତ ସେଇ ରିଲେଟେଡ଼୍ ସବୁ କିଛି କିଛି ପଚାରିବ, ଠିକ୍ ଅଛି। ତ ଏଠି ଭାବିଦିଅ ତୁମର। 20ଟା ପାଖାପାଖି କୋଶ୍ଚେନ୍ ପଳେଇ ଆସିବ, ଠିକ୍ ଅଛି। ତ ଏଠି ତୁମର ଡିଏସ୍ସି ପେପର୍ ଯାହାର ଯେମିତି ଥିବ, ତ ସେ ଅନୁସାରେ ତାକୁ ରିଏଲ୍ ଆପ୍ଲାଏ କେମିତି କ'ଣ କେମିତି କରିବ। ଡାଇରେକ୍ଟ ଥିଓରିଟିକାଲ୍ ଆସିବ ବୋଲି କଥା ନାହିଁ, ଠିକ୍ ଅଛି। ତାକୁ ବୁଲେଇ ବଙ୍କେଇକିରି ଆପ୍ଲାଏ ଟାଇପ୍ର ସେସବୁ କୋଶ୍ଚେନ୍ ଗୁଡ଼ାକ ଜେନେରାଲି ଢାଳିବ, ଠିକ୍ ଅଛି। ଯେଉଁଟାକି ତୁମର ପିଲା ହେଉଛି ଯେଉଁ ପଢ଼ିଛି, ତାକୁ ସେ ଆପ୍ଲାଏ କରିପାରୁଛି କି ନାହିଁ, ଠିକ୍ ଅଛି। ଡାଇରେକ୍ଟ ଥିଓରି ପକାଇବ ବୋଲି କଥା ନାହିଁ, ତାକୁ କେମିତି ଆପ୍ଲାଏ କରିବ, ଠିକ୍ ଅଛି। କ୍ରିଟିକାଲ୍ ସିଚୁଏସନ୍ କରିକି କୋଶ୍ଚେନ୍ ହେଉ କିମ୍ବା ସାଇନ୍ସ ପିଲାଙ୍କର ପ୍ରୋବ୍ଲେମେଟିକ୍ ଇଏ କରିକି ହେଉ, ଠିକ୍ ଅଛି। କିମ୍ବା ହେଉଛି କିଛି ଥିଓରିଟିକାଲ୍ କିନ୍ତୁ ତାକୁ ଘୁରେଇକି ଦେଇଥିବ, ଯେଉଁଟାକି ଷ୍ଟେଟମେଣ୍ଟ ବେସ୍ଡ କରିକି, ଠିକ୍ ଅଛି। ଯେଉଁଟାକୁ ତୁମକୁ ବହୁତ ଚିନ୍ତା କରିବାକୁ ପଡ଼ିବ। ଡିପଲି ଚିନ୍ତା କଲେ ଆନ୍ସର୍ ତୁମେ ପାଇପାରିବ। ସେଇ ପାଠ ପଢ଼ିଥିବ କିନ୍ତୁ ତାକୁ ଚିନ୍ତା କରିବା ପାଇଁ ପଡ଼ିବ। ତ ଏଠି ହେଲା ପାଖାପାଖି 90ଟା କୋଶ୍ଚେନ୍ ପାଖାପାଖି ତୁମର ଆସିଗଲା, ଠିକ୍ ଅଛି। ଏଇ ଟାଇପ୍ର ଡାଇରେକ୍ଟ ହେଉ, ଇନଡାଇରେକ୍ଟ ହେଉ, ସେଇଟା ହେଉଛି ତୁମର ଡିପେଣ୍ଡ କରିବ କେଉଁ ଲେବୁଲ୍ର କୋଶ୍ଚେନ୍ ହେଇଛି, ଠିକ୍ ଅଛି। ହାର୍ଡ଼ ଲେବୁଲ୍ର ଯାହା ହେଲେ ତ ଆସୁଛି, ଟ୍ରେଣ୍ଡିଙ୍ଗ ଅଛି ବର୍ତ୍ତମାନ, ହାର୍ଡ଼, ମିଡ଼ିୟମ୍, ଇଜି ଆସୁଛି, ଠିକ୍ ଅଛି। ତ ସେ ଅନୁସାରେ ଏଇଟା ହେଲା ତୁମକୁ ଫିଲ୍ ହେବ କି ହଁ, ଏଇ ଚାପ୍ଟର ଗୁଡ଼ାକ ଅଛି, କିନ୍ତୁ ତୁମେ କରିପାର ନ କରିପାର, ଠିକ୍ ଅଛି। ତୁମେ ଯେଉଁମାନେ ଭଲସେ ପଢ଼ାପଢ଼ି କରୁଛ, ତା ପରିଶ୍ରମ ଅନୁସାରେ ତ ଫଳ। ଯିଏ ବର୍ତ୍ତମାନ ସମୟକୁ ଜଗୁଛି, ଟେଷ୍ଟ ସିରିଜ୍ ନେଇକି ପଢ଼ୁଛି, ଯାହା ଯାହା ସାର୍ କହୁଛନ୍ତି ଆପ୍ରେ ସେଗୁଡ଼ାକ ଫଲୋ କରୁଛି, ତ ନିଶ୍ଚିତ ଭାବରେ ସିଏ ସକ୍ସେସ୍ ପାଇଯିବ। ତ ତା ପରିଶ୍ରମ ଯଦି ଠିକ୍ ଥିବ, ତାକୁ ଭଗବାନ ସଠିକ୍ ଫଳ ଦେବେ। ଗଲା। ତାପରେ 10 ଭଳି କୋଶ୍ଚେନ୍ ଯେଉଁଟାକି ତୁମକୁ ଅନନୋନ୍ ଥିବ, ଠିକ୍ ଅଛି। ଯେଉଁ ପାଠ ତୁମେ ହେଉଛି ରିଲେଟ୍ ଥିବ, ଠିକ୍ ଅଛି, ୟୁଜି ସହିତ ରିଲେଟ୍ ଥିବ, ଠିକ୍ ଅଛି। କିମ୍ବା ତୁମର ହେଉଛି କ'ଣ ନା ତୁମକୁ ଯେଉଁଟା ଦେଖାହେଉନଥିବ, ଠିକ୍ ଅଛି। ୟୁଜିରେ ତୁମେ ସେଇ ସହିତ ରିଲେଟ୍ ଥିବ, କିନ୍ତୁ ସେ କୋଶ୍ଚେନ୍ ଗୁଡ଼ା ତୁମ ମାଇଣ୍ଡକୁ ଏତେ ଆସିନଥିବ, ଠିକ୍ ଅଛି। ଯେଉଁଟାକି ତୁମର ଏମ୍ଏ ହେଉ, ଏମ୍ କମ୍ ହେଉ, ଏମ୍ଏସ୍ସି ହେଉ, ଏହାର ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ସହିତ ଲିଙ୍କ ଥିବ। ବୁଝିପାରୁଛ ନା ନାହିଁ? ତ ସେଇ ଟାଇପ୍ର କୋଶ୍ଚେନ୍ ବି କିଛି ଢାଳିବ, ଯେଉଁଟାକି 10ଟା ଭଳି, ଠିକ୍ ଅଛି। ଯେଉଁଟାକି ତୁମକୁ ସେଠି ଆସିବନି ଟୋଟାଲି, ଠିକ୍ ଅଛି। କିଛି ପିଲାଙ୍କୁ ଆସିବ, ଯେଉଁମାନଙ୍କୁ କୁହାହେଇଛି କିଛି ସିକ୍ରେଟ୍ ଟିପ୍ସ, ତାକୁ ପ୍ରାକ୍ଟିସ୍ କରିକି ଯାଉଛନ୍ତି, ତାଙ୍କୁ ଆସିବ। ଆଉ ନହେଲେ କିଛି ପିଲାଙ୍କୁ ଟୋଟାଲି ସିଏ ଆସିବନି। କିନ୍ତୁ ତୁମେ ଯେତେବେଳେ ଏମ୍ଏସ୍ସି କରିବ କି ଏମ୍ଏ କରିବ କି ଏମ୍ କମ୍ କରିବ, ସେତେବେଳେ ରିଏଲାଇଜ୍ ହେବ, ଆରେ ସାର୍ କହୁଥିଲେ ଏଇ କଥାଟା, ଏଇଠୁ ପଡ଼ିଯାଇଛି କୋଶ୍ଚେନ୍ଟା ଆଉ, ଠିକ୍ ଅଛି। ତ ସେମିତି ବି ହେଇଥାଏ, କାହିଁକି ନା ଯେଉଁମାନେ ବି ସାର୍ ବନଉଛନ୍ତି, ସେମାନେ ବହୁତ ହି ଏକ୍ସପିରିଏନ୍ସଡ୍ ସାର୍ ଥାଆନ୍ତି, ଯେଉଁମାନେ ବି ସବୁ କୋଶ୍ଚେନ୍ ପେପର୍ ବନଉଛନ୍ତି, ଠିକ୍ ଅଛି। ତ ସେ ଅନୁସାରେ ସେ କ'ଣ କରନ୍ତି ନା ଲକ୍ଷ୍ୟ କରନ୍ତି ଆଗକୁ ପିଲା କ'ଣ କରିବ। ଯେହେତୁ ପୋଷ୍ଟ ଗ୍ରାଜୁଏସନ୍ କରିବ, ତାର ଯେଉଁଗୁଡ଼ାକ ପିଜିରେ ଦରକାର ସବୁ ଜିନିଷ, ସେଇ ରିଲେଟେଡ଼୍ ତା'ର କ'ଣ କ'ଣ ଯାହା ଆମେ ଆଗକୁ ପଢ଼ିବା, ତା ବିଷୟରେ ଆମେ ଦେଖିବା, କିଛି କୋଶ୍ଚେନ୍ ଦେବା, ପିଲାକୁ ଆସୁଛି କି ନାହିଁ, ଠିକ୍ ଅଛି। ପିଲା କ'ଣ ପଢ଼ିଛି, ତାକୁ ଆପ୍ଲାଏ କରିପାରୁଛି କି ନାହିଁ, ଠିକ୍ ଅଛି। ଟିକେ ଅଧିକ ବା ହାୟର ଲେବୁଲ୍ର ଥିଙ୍କିଂ ପାୱାର ତାର ଅଛି କି ନାହିଁ, ଠିକ୍ ଅଛି। ପିଲା ଚିନ୍ତା କରିପାରୁଛି କି ନାହିଁ, ଅଧିକ ଲେବୁଲ୍ର ଡିସିସନ୍ ନେଇପାରୁଛି କି ନାହିଁ, ଅଧିକ ଲେବୁଲ୍ର ହାଇ ଲେବୁଲ୍ର ପ୍ରୋବ୍ଲେମ୍ କରିପାରୁଛି କି ନାହିଁ, ଠିକ୍ ଅଛି। ତ ସେଇ ସବୁକୁ ଚେକ୍ କରିବା ପାଇଁ ତୁମର 10ଟା ଭଳି କୋଶ୍ଚେନ୍ ବହୁତ ହି ଟଫ୍ ଦେଇଥାଏ, ଯେଉଁଟାକି ତୁମକୁ ଲାଗିବ କି ଆଉଟ୍ ଅଫ୍ ସିଲାବସ୍, ଠିକ୍ ଅଛି, ବା ଆଉଟ୍ ଅଫ୍ ଷ୍ଟଡ଼ି, ଠିକ୍ ଅଛି। ତ ସେ ଅନୁସାରେ ତୁମେମାନେ ଭଲ ଭାବରେ ପଢ଼ାପଢ଼ି କର ମନ ଦେଇକି, ଆଉ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ବର୍ତ୍ତମାନ ଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଆଉ ଥରେ ବି ନମ୍ବରଟା ଦେଇଦେଉଛି, ସମସ୍ତେ ଲେଖିନିଅ, 7978405181। Ranjan sir, save କରିନିଅ। ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ନେଇପାରିବ, ନହେଲେ ଡାଇରେକ୍ଟ ଓଡ଼ିଶାର number one PG entrance preparation app OCS Bai Ranjan app download କରିକି ବି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିପାରିବ। ଜୟ ଜଗନ୍ନାଥ। ସମସ୍ତଙ୍କର ପଢ଼ାପଢ଼ି ଭଲ ଭାବରେ ହେଉ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ରେଜଲ୍ଟ ହେଉ, ଏହା ମୋର କାମନା।